ନମସ୍କାର ସାର, ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ନିୟନ୍ତ୍ରଣ ବାହାରେ ପିଆଜ ଦର ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି। ପିଆଜ ପିଆଜ କିଲୋ ଛୁଇଁଛି 140। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର 130 ଉପରେ ରହିଛି। ସେପଟେ ପିଆଜ ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାଶ୍ୱାନ କହିଛନ୍ତି, ଦେଶରେ ଉତ୍ପାଦନ ହ୍ରାସ ପାଇଛି 26%। ଉର୍ଦ୍ଧ୍ୱମୁହାଁ ପିଆଜ ସେନ୍ସେକ୍ସ, ରେଟ୍ ଗ୍ରାଫ୍କୁ ପାଉନି ଆଖି। ଦିନକରେ ଦର ବଢ଼ୁଛି 25 ଟଙ୍କା, ହୋସ୍ ଉଡ଼ିଯାଉଛି ଖାଉଟିଙ୍କର। ନୟାନ୍ତ କଲାଣି ପିଆଜ ସୋମବାର 100, ମଙ୍ଗଳବାର 110, ବୁଧବାର 125 ଆଉ ଗୁରୁବାର 140 ଟଙ୍କା। କଟକ ଛତ୍ରବଜାରରେ ଗୁରୁବାର ପିଆଜ କିଲୋ ପହଞ୍ଚିଛି 140 ଟଙ୍କାରେ, ରାତିକରେ 15 ଟଙ୍କା, ଦୁଇ ଦିନରେ ଦର ବଢ଼ିଛି 30 ଟଙ୍କା। ଖାଲି କଟକ ନୁହେଁ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଭଳି ପ୍ରମୁଖ ମହାନଗରୀରେ ବି ପିଆଜ ଦର ପାର କରିଛି 130। ପିଆଜ କେଜି 140 ଟଙ୍କା ପଡ଼ିଲା। 2 କେଜି ପିଆଜ ନେଲି 280 ଟଙ୍କା ନେଲେ, ଆଉ ଦିନକୁ ଦିନ ପିଆଜ ତ ରେଟ୍ ବହୁତ ବଢ଼ିବାରେ ଲାଗିଛି। ଆଉ ସରକାର ତ ଦେଖିକି ଚାହିଁକି ସବୁ ଚୁପ୍ ରହୁଛନ୍ତି। ପିଆଜ ତ 100 ଟଙ୍କା କହୁଛନ୍ତି, ଇଆଡ଼େ 70 ଟଙ୍କା ନେଉଥିଲୁ ଯେ ଏବେ 100 ଟଙ୍କା କହୁଛନ୍ତି, ଆଉ ସେଥିପାଇଁ ଆମେ ନେଉନୁ ଆଉ, କେତେ 100 ଗ୍ରାମ ନହେଲେ 200 ଗ୍ରାମ ନେଉଛୁ ଆଉ। ନିୟନ୍ତ୍ରଣରେ ନାହିଁ ପିଆଜ ଦର, ଡିମାଣ୍ଡ ଅଧିକ, ସପ୍ଲାଏ କମ୍, ବ୍ୟବସାୟୀଙ୍କ ମୁହଁରେ ଏଇ ଗୋଟିଏ କଥା। କିନ୍ତୁ କେତେ ପିଆଜ ଆମଦାନୀ ହେଉଛି, ଆଉ କେତେ ବଜାରକୁ ଆସୁଛି, ତାର ହିସାବ କାହା ପାଖରେ ନାହିଁ। ଖାଉଟିଙ୍କ ଆଖିରେ ଲୁହ, ବ୍ୟବସାୟୀ କହୁଛନ୍ତି ବେପାର ଘାଟା, ପିଆଜକୁ ନେଇ ବଡ଼ ଅଜବ ସ୍ଥିତି। ଏତେ ଉଚ୍ଚା ଦାମ ସେଠି ଆଉ ଦାଗି ପଚା ଜିନିଷ, ଗାଡ଼ି ବିଲକୁଲ ଆସୁନି, ପାର୍ଟ ଲୋଡ଼ ହେଉଛି, ଅଳ୍ପ ଅଳ୍ପ ଆସୁଛି, ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜାନୁଆରୀ 10 ଆମେ କହିଛୁ, ତା ଭିତରେ ଧୀରେ ଧୀରେ ନୂଆ ପିଆଜଟା ଆସିବ, ନାସିକର ନୂଆ ପିଆଜଟା ବାହାରିଲାଣି, ସିଏ ଆଉ 15-20 ଦିନ ଲାଗିବ, ଜାନୁଆରୀ 10 ବେଳକୁ ସେ ନିଶ୍ଚୟ କମିବ। ଏ ବଡ଼ ପିଆଜଟା ବର୍ତ୍ତମାନ 100 ଟଙ୍କା ଥିଲା, ଆଜି ସେଇଟା 120-125 ଟଙ୍କା କହିଲୁ ଆଣୁନୁ, ତାଠୁ ସାନୁରା ପିଆଜଟା ଆଣୁଛୁ 100 ଟଙ୍କା ବିକୁଛୁ, ଆଉ ସେ ପିଆଜଟା ଆଣିଲେ ସରିବନି ବୋଲି ଆମେ ଡରିରେ ଆଣୁନୁ। ଆଇନରୁ ମଧ୍ୟ 2 ଆଣୁଛୁ ଯେ ଗୋଟେ ସରିନି ଆଜ୍ଞା, ଆହୁରି ଗୋଟେ ଅଛି, ବ୍ୟବସାୟ ପୁରା 15-20 ଦିନ ପୁରା ମାନ୍ଦା ଏରେ ପିଆଜ ରେଟ୍ ଦେଖିରେ। କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାଶ୍ୱାନ କହିଛନ୍ତି, ଦେଶରେ ପିଆଜ ଉତ୍ପାଦନ 26% ହ୍ରାସ ପାଇଛି। ଏ ମାସ ମଝିଆଡ଼କୁ ଆସି ପହଞ୍ଚିଯିବ ତୁର୍କୀ ପିଆଜ, 2 ସପ୍ତାହ ଭିତରେ ସ୍ଥିତିରେ ସୁଧାର ଆସିପାରେ ବୋଲି କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, News 18 ଓଡ଼ିଆ। କ'ଣ ପାଇଁ ହୁ ହୋଇ ବଢ଼ୁଛି ପିଆଜ ଦର? ରାଜ୍ୟ ବାହାର ମଣ୍ଡିରୁ କେତେ ଦାମରେ କିଣା ହେଉଛି ପିଆଜ, ଆଉ ଓଡ଼ିଶା ବଜାରରେ ପହଞ୍ଚିଲା ବେଳକୁ ଦାମ କେତେ ରହୁଛି? ବଡ଼ କଥା ହେଲା, ରାଜ୍ୟରେ ରବି ଋତୁରେ ଉତ୍ପାଦିତ ହେଉଥିବା ପିଆଜକୁ ସାଇତି କିବାକୁ ସଠିକ୍ ବ୍ୟବସ୍ଥା ଅଛି କି? ମୋର ଡେଲି 2-3 ଗାଡ଼ି ପିଆଜ ଆସେ, ଏବେ 5-6 ଦିନ ଗୋଟିଏ ଗାଡ଼ି ପିଆଜ ଆସିଛି, 6 ଦିନ ପରେ ଗୋଟିଏ ଗାଡ଼ି ଆସିଛି। ଖାଉଟିଙ୍କ ଭଳି ଏବେ ପିଆଜର ଆକାଶ ଛୁଆଁ ଦାମ ପରେ ହାତ ବାନ୍ଧି ବସିଛନ୍ତି ଗୋଦାମ କର୍ମଚାରୀ। ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ଆଳୁଗଦିର ଦୃଶ୍ୟ। ଦୈନିକ ଏଠାକୁ ଆସୁଥିଲା ପ୍ରାୟ 35-40 ଟ୍ରକ୍ ପିଆଜ, ଯାହାକି ଭୁବନେଶ୍ୱର ସମେତ ଏକାଧିକ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରୁଥିଲା। ହେଲେ ଏବେ କିନ୍ତୁ ସପ୍ତାହରେ ଏଠାକୁ 5 ଟ୍ରକ୍ ବି ପିଆଜ ଆସୁନାହିଁ, କାରଣ ପିଆଜର ଚଢ଼ା ଦାମ। ବ୍ୟବସାୟୀ ମହାସଂଘର ଯୁକ୍ତି, ଓଡ଼ିଶା ପ୍ରାୟତଃ ପିଆଜ ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରିଥାଏ। ହେଲେ ଚଳିତ ବର୍ଷ ପାଗ ପ୍ରତିକୂଳ କାରଣରୁ ବାଧାପ୍ରାପ୍ତ ହୋଇଛି ଉତ୍ପାଦନ। ବିଶେଷ କରି ମୁଖ୍ୟ ଉତ୍ସ କୁହାଯାଉଥିବା ନାସିକରେ 60% ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। କମ୍ ଉତ୍ପାଦନ କାରଣରୁ କିଣା ସମୟରେ କେଜି ପିଛା ଏବେ 115-125 ଟଙ୍କା ରହୁଛି। ସବୁ ଖର୍ଚ୍ଚ ମିଶି ରାଜ୍ୟର ଖୁଚୁରା ବଜାରରେ ଏହା ପ୍ରାୟ 135-140 ଭିତରେ ବିକ୍ରି ହେଉଛି। ତେବେ ବିଦେଶରୁ ସରକାର ଆଣିବାକୁ ପ୍ରସ୍ତାବ ରଖିଥିବା ପିଆଜର ସ୍ଥିତି ନେଇ ମହାସଂଘ ପାଖରେ ସୂଚନା ନାହିଁ। ଯେହେତୁ ଆମର ଫସଲ ଯେଉଁଟା 60% ସାରା ଭାରତକୁ ଯେଉଁଠୁ ପିଆଜ ଯୋଗାଯାଏ, ସେଇଠି ଏବେ ଫସଲ ଆସିବା ଉପରେ ହେଲାଣି, ଏବଂ କିଛି କିଛି ଅମଳ ହେଉଛି। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅମଳ ଆହୁରି ଆରମ୍ଭ ହୋଇନାହିଁ, ତେଣୁକରି ଆରାଇଭାଲ୍ ଟିକେ ମଣ୍ଡିରେ କମ୍ ଅଛି। ମୁଁ ଭାବୁଛି 2-4 ଦିନ ଭିତରେ ଆରାଇଭାଲ୍ ସଫିସିଏଣ୍ଟ ହୋଇଯିବ, ଏବଂ ତାପରେ ରେଟ୍ ନିଶ୍ଚିତ ଭାବେ କମିବ।
ସେପଟେ ରାଜ୍ୟରେ ଉତ୍ପାଦିତ ପିଆଜର ସଂରକ୍ଷଣ ଓ ଏହାର ବାସ୍ତବ ସ୍ଥିତିକୁ ନେଇ ଉଠୁଛି ପ୍ରଶ୍ନ। ତଥ୍ୟ କହୁଛି ଖାସ କରି ରବି ଋତୁରେ ଓଡ଼ିଶାର ଏକାଧିକ ଅଞ୍ଚଳରେ ପିଆଜ ଉତ୍ପାଦନ ହୋଇଥାଏ, ହେଲେ ଶୀତଳ ଭଣ୍ଡାର ଅଭାବରୁ ଏହାକୁ ସାଇତି ରଖାଯାଇପାରୁନାହିଁ, ତେଣୁ ରାଜ୍ୟରେ ଅନେକ ସମୟରେ ପିଆଜ ଯୋଗାଣ ଉତ୍କଟ ହେଉଛି। ରାଜ୍ୟ ଶୀତଳ ଭଣ୍ଡାର ଆସୋସିଏସନର ଯୁକ୍ତି ରାଜ୍ୟରେ ପିଆଜ ଚାଷ ପାଇଁ ଜଳବାୟୁ ଅନୁକୂଳ ଥିଲେ ମଧ୍ୟ ଚାଷୀମାନେ ଆଗ୍ରହୀ ନୁହନ୍ତି, କାରଣ ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ଚାଷୀଙ୍କ ପାଖରେ ନାହିଁ ଉନ୍ନତ ଜ୍ଞାନକୌଶଳ। ଆମେ ଯଦି ଗୋଟେ କୋଲ୍ଡ ଷ୍ଟୋର ଯଦି ପିଆଜ ନାସିକରୁ ଆସିକି ରହୁଛି ସେ ଯଦି 3 ମାସ ରହିପାରିବ, ତାହେଲେ ଲୋକାଲି ଯେଉଁ ପିଆଜ କଲେକ୍ସନ୍ ହୋଇଥିବ ସେଇଟା ପ୍ରାୟ ମାସେ ରହୁଛି। ତେଣୁ ସେ ଅନୁପାତରେ ଆପଣ ବୁଝିପାରିବେ ଯେଉଁ ମାଟି ଆଉ ଯେଉଁ ଟାଇପ୍ର ଚାଷର ପ୍ରଣାଳୀ ଦରକାର, ଚାଷୀମାନଙ୍କୁ ଜଣାଇବା ବା ତାକୁ ସେ ଜ୍ଞାନକୌଶଳ ପ୍ରଦାନ କରିବା ତା ଅତ୍ୟନ୍ତ ଆବଶ୍ୟକ। ସବୁ ଆକଳନ ସବୁ ଅଙ୍କକଷା ଭିତରେ ଡରାଉଛି ପିଆଜ ଦର। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି ଏବଂ ଖାଉଟି କାନ୍ଦୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ମିଶିଯିବେ କାଳିଆ କିଷାନ। ରାଜ୍ୟ ସରକାରଙ୍କ କାଳିଆ ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏକ ହେବ। ଯୋଜନାରେ ଚାଷୀଙ୍କୁ ମିଳିବ ମୋଟ 10,000 ଟଙ୍କା, କେନ୍ଦ୍ର 6,000 ଏବଂ ରାଜ୍ୟ ଦେବ 4,000 ଟଙ୍କା। ହେଲେ ଭୂମିହୀନ ଓ ଭାଗ ଚାଷୀଙ୍କୁ ପୂର୍ବ ଭଳି ସହାୟତା ଯୋଗାଇବେ ରାଜ୍ୟ ସରକାର। ତେବେ ନବନିର୍ମାଣ କୃଷକ ସଂଗଠନ ମିଶ୍ରଣକୁ ପ୍ରତାରଣ କହିଥିବା ବେଳେ ବିଶେଷଜ୍ଞ କିନ୍ତୁ ସ୍ୱାଗତ କରିଛନ୍ତି। କାଳିଆ କିଷାନ ଭାଇ ଭାଇ ମିଳିମିଶି ଚାଷୀଙ୍କୁ ଦେବେ ସହାୟତା। କେନ୍ଦ୍ରର ପିଏମ୍ କିଷାନ ଓ ରାଜ୍ୟର କାଳିଆ ଯୋଜନାକୁ ଗୋଟିଏ କରାଯିବ। ଦୁଇ ଯୋଜନାର ମିଶ୍ରଣ ପରେ ହିତାଧିକାରୀ ବାର୍ଷିକ 16,000 ନୁହେଁ 10,000 ଟଙ୍କା ପାଇବେ। କାଳିଆରେ ଦୁଇ କିସ୍ତିରେ 10,000 ଟଙ୍କା ପରିବର୍ତ୍ତେ ଏକାସାଙ୍ଗରେ 4,000 ଦେବେ ରାଜ୍ୟ ସରକାର, ହେଲେ ବାର୍ଷିକ 3ଟି କିସ୍ତିରେ 6,000 ଦେବ କେନ୍ଦ୍ର। ଆଗାମୀ ଆର୍ଥିକ ବର୍ଷରୁ ନୂଆ ଯୋଜନାରେ ଟଙ୍କା ପାଇବେ ଚାଷୀ। ତେବେ 14,70,000 ଭୂମିହୀନ ଚାଷୀଙ୍କୁ ପୂର୍ବଭଳି ରାଜ୍ୟ ସରକାର ବାର୍ଷିକ 12,500 ଟଙ୍କା ଲେଖାଏଁ ସହାୟତା ଦେବେ। ପୂର୍ବରୁ ପିଏମ୍ କିଷାନ ପାଇଁ କେନ୍ଦ୍ରକୁ ରାଜ୍ୟ ପଠାଇଥିବା ତାଲିକା ଅନୁସାରେ କିଛି ଚାଷୀ ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି। ହିତାଧିକାରୀଙ୍କ ତାଲିକା ଯାଞ୍ଚ ପରେ ତାଲିକାରେ ତ୍ରୁଟି ବାହାରିବାରୁ ସରକାର ଏକ ନୂଆ ତାଲିକା କରିଥିବା କୁହାଯାଉଛି। ସେପଟେ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 51,05,290 ଚାଷୀଙ୍କୁ ଟଙ୍କା ମିଳିଥିଲା ବେଳେ ଦ୍ୱିତୀୟ କିସ୍ତି ପ୍ରଦାନ ପାଇଁ ଜାରି ରହିଛି ପ୍ରକ୍ରିୟା। ସମସ୍ତ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବା ପରେ ଆଗାମୀ ଆର୍ଥିକ ବର୍ଷରୁ କାଳିଆ ଓ ପିଏମ୍ କିଷାନ ଟଙ୍କା ମିଳିବ। କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ ୱିଲ୍ କଣ୍ଟିନ୍ୟୁ। ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି, ବହୁତ ବ୍ୟକ୍ତି ଦିଆ ସରିଲାଣି ଏବଂ ତା ସାଥିରେ ଅଧିକା ଲୋକଙ୍କୁ ମଧ୍ୟ ଦିଆଯାଉଛି। ସେପଟେ ବର୍ଷକୁ 10,000 ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରିଥିବା ରାଜ୍ୟ ସରକାର ଏବେ ପ୍ରତାରଣା କରିଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରତିଶ୍ରୁତି ଦେଇଥିବା 10,000 ଟଙ୍କାରୁ ମାତ୍ର 4,000 ଟଙ୍କା ଦେବାକୁ ଯୋଜନା ହେଉଛି, ତେଣୁ ଏହା ବିରୋଧରେ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି କହିଛି ସଂଗଠନ। ସେପଟେ ବିଶେଷଜ୍ଞଙ୍କ ମତରେ କେନ୍ଦ୍ର ଓ ରାଜ୍ୟରେ 2-2 ଯୋଜନାର ଆବଶ୍ୟକତା ନାହିଁ, କାରଣ ଏହାଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯେକୌଣସି ଯୋଜନା ଭାଗିଦାରୀରେ ଚାଲିବା ଆବଶ୍ୟକ, କିନ୍ତୁ ଚାଷୀଙ୍କ ହିତ ଦୃଷ୍ଟିରୁ ଏଭଳି ସହାୟତା ବଦଳରେ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ। 16 ତାରିଖରେ ପ୍ରତି ଜିଲ୍ଲା SP ଅଫିସରେ FIR ଦିଆଦେବେ ଚାଷୀମାନେ, ଯେ ଆମକୁ ସରକାର ଠକିଛନ୍ତି, ସ୍ପେସିଆଲି ମୁଖ୍ୟମନ୍ତ୍ରୀ ଠକିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ତାଙ୍କର ନୈତିକ ଦାୟିତ୍ୱ ସେ ପାଳନ କଲେନି, ଏବଂ ଯେଉଁଟା ସରକାର ଘୋଷଣା କଲେ ମାନେ ଆଇନରେ ଆଣିଲେ ସେଇଟାକୁ ବି ଆଇନଟାକୁ ବି ଭାଙ୍ଗିଦେଲେ। ଏଇଟା ବେଟର ହେଲା ଯେ ଦୁଇଟା ଯାକ ବର୍ତ୍ତମାନ ମିକ୍ସ ହେଇକି ସବଷ୍ଟାନ୍ସିଆଲ ଆମାଉଣ୍ଟ ବର୍ତ୍ତମାନ ଷ୍ଟେଟ୍ ଏକ୍ସଚକରରୁ କମିବ, ଯେଉଁ ପ୍ରେସର ପଡ଼ୁଥିଲା ସେଠାରୁ ସେମାନେ ଲାଭବାନ ହେବେ। ଡବଲ ସ୍କିମ୍ ରହିବା ବିଲକୁଲ, ସେଇଟା କୋଅର୍ଡ଼ିନେସନ ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାରଙ୍କ ଭିତରେ କୋଅର୍ଡ଼ିନେସନ ରହିବା ଦରକାର ସବୁ ସ୍କିମ୍ରେ, 2-2 ସ୍କିମ୍ କାହିଁକି ଚଲେଇବେ। ଚାଷୀଙ୍କୁ ସହାୟତା ପାଇଁ ପ୍ରଥମେ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର, ଏହାପରେ କେନ୍ଦ୍ର କରିଥିଲା ପିଏମ୍ କିଷାନ ଯୋଜନା। ତେବେ ଦୁଇ ଯୋଜନାର ଆଭିମୁଖ୍ୟ ଏକ ଥିବାରୁ କାଳିଆ କିଷାନ ଏକ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, News18 ଓଡ଼ିଆ। ରହସ୍ୟ ଘେରରେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ଆତ୍ମହତ୍ୟା ଘଟଣା। ବରମୁଣ୍ଡା ହାଉସିଂ ବୋର୍ଡ ଭଡ଼ା ଘରୁ ମିଳିଛି ଭୁବନେଶ୍ୱର ଇକୋ ବ୍ୟାଙ୍କ ମୁଖ୍ୟ ଶାଖାର ସିନିୟର ମ୍ୟାନେଜର ରଞ୍ଜିତା ରାଓଙ୍କ ଝୁଲନ୍ତା ମୃତଦେହ। ନିଜ ଫେସବୁକ୍ ପେଜ୍ରେ ନକାରାତ୍ମକ ପୋଷ୍ଟ ସାମ୍ନାକୁ ଆସିବା ପରେ ସନ୍ଦେହ କରାଯାଉଛି ସହକର୍ମୀଙ୍କ ପ୍ରେମରେ ଧୋକା ଖାଇଥିଲେ ରଞ୍ଜିତା, ଯାହା ତାଙ୍କୁ ଜୀବନ ପ୍ରତି କରିଥିଲା ବିତସ୍ପୃହ।
ये जिंदगी भी अजीब है ना, एक दिन मरने के लिए पूरी जिंदगी जीना पड़ता है। जड़े महिला बैंक मैनेजर थिला जीवन दर्शन केवल से नुहे जीवन अंतिम सत्य बेलर अंतिम इच्छा भी थिला बड़ विचित्र। When I die, do not come to my grave to tell me how much you love me and how much you miss me, because those are the words I want to hear while I still alive. जीवन प्रति विराग रो ए सब भाषा निजो फेसबुक पेज रे पोस्ट करथिले भुवनेश्वर अशोक नगर यूको बैंक मुख्य शाखा रो सीनियर मैनेजर रंजिता राव। फेसबुक पोस्ट रो किछि घंटा परे जीवन को मृत्यु कोल रे सुवाई देले रंजिता। बरमुंडा हाउसिंग बोर्ड कॉलोनी भड़ा घरे फैन रे झुली आत्महत्या करिसंती रंजिता। गुरुवार भोरु भोरु झुलंता अवस्था रे झियर मृतदेह देखि होश उड़ जाइथिला बापा मां करो। ऑफिस रे फेरला 6:30 फ्रेशअप हैला, फ्रेशअप है बसला मो पाखे चेस खेलला मोबाइल रे, तापर मिसिक खाइल सब मत से जो ठीक कर देना शोवापी से साइड रूम रे। सका उठल 6:30 इंती बेलू देख ला बेलू फैन रे भाया है। पहुंचीला पुलिस पोस्टमार्टम पाई नहीं गला डेड बॉडी। अंधार हो जाइथिला माँ माहेश्वरी दुनिया। नवरंगपुर रंदाहांडी ब्लॉक रा बिरगान गुड़ारे रंजिता घर जो रुहंती बापा माँ मझिरे मझिरे समय काटिबा को बुली आसंती झियो पाखकु। माहेश्वरी भाभी पारु नथिले काहिं कि झियो एभली कठोर निष्पत्ति नहीं गला। किछि दिन परे कार किनिथांता झियो आसंता रविवार मिलिमिसी बाहर को बुलिबा को जाइथांते। माँ कहिछंती बैंक रो जणे सहकर्मी को भल पाउथुले रंजिता तांकु विवाह करिबाकु मध्ये इच्छा करथिले, किंतु कोन हेला के जानी विगत किछि दिन धरि मानसिक स्तर रे भांगी पड़िथिले। बाबा नानी जानिछंती बैंक स्टाफ भितरे जणकु ये करथिला त ता सेति पे तार मन खराब हे छि खराब हे छि बोलिकरे देछि बोले एबे कहुतिले मु सुनिली नानी को बापा को कहिबो सब तांक संगरे जुक्ति तर्क कोन होतिले ना कोन से मोबाइल किटी करबार भी मते आसु नै। बैंक रे सीनियर मैनेजर भली पदवी रे थिले रंजिता, तांक पाखरे नथिला अर्थर अभाव। संभ्रांत घरर रंजितांक सह एमिति कोन घटिला जे से जीवन प्रति एते वितस्पृह होई पड़िथिले। तांक फेसबुक पोस्ट दर्शाउछि निज भितरे भांगी पड़िथिले रंजिता। प्रश्न उठुछि प्रेम संपर्क रे धोखा खाइथिले कि रंजिता ना तांकर व्यक्तिगत जीवन रे उठिथिला आउ किछि छड़। भुवनेश्वररु कैमरामैन गौतम माइतिंक सह प्रवीर कुमार प्रधान न्यूज 18 ओडिया। यूनेस्को ऐतिह्य सहर तालिका रे भुवनेश्वर ऐतिह्य नगरीर सौंदर्यकरण पई हेउछि बड़ प्लान। श्रीमंदिर पर लिंगराज मंदिर उपर फोकस। 5T सचिव पांड्यान पर आज स्थिति अनुध्यान करिछंती पुलिस कमिशनर आरआई आर्किटेक्चर आरंभ होइछि मापजुप। मंदिर सम्मुख थाना उच्छेदर नक्शा अनुध्यान करिछंती पुलिस कमिशनर। पुरी परे भुवनेश्वर। श्रीमंदिर परे लिंगराज मंदिर उपरे फोकस। लिंगराज मंदिर सौंदर्यकरण पर राज्य सरकार प्रस्तुत करिछंती बड़ योजना। आरंभ हो जाइछि उच्छेद प्रक्रिया। मेघनाद पाचेरीरु 100 मीटर भितरे थिबा अवरोध और बेआईन निर्माण संपर्क में अनुध्यान करिछंती पुलिस कमिशनर सुधांशु षडंगी, डीसीपी अनुप साहू, लिंगराज थाना आईएसी, लिंगराज मंदिर आरआई एवं आर्किटेक्चर। पाचेरी पाखरु मापचुपा मध्य आरंभ हो जाइछि। उच्छेद हेले केते क्षयति हेबो, केते व्यवसायी क्षतिग्रस्त हेबे, केमिति उच्छेद हेबो तार रूपरेख संपर्क में तदंत करि रिपोर्ट देबाकु आरआई को निर्देश देछन्ते राज्य सरकार। आगुरु आमर सरकारी रास्ता कौज अच्छे से गुड़ाक इयर मार्क कराई सब रंग कराई यपर्यंत सरकारी रास्ता अच्छी तापर आज तो आरंभ है 100 मीटर कौटे अच्छे कौज हो केवल थानाटा कहले मंदिर पाखर कि मंदिर पाखर मंदिर मेघनाद पाचेर आम 100 मीटर मापू अन्न आराउंडिंग टेम्पल किसी आज कार्यक्रम मंदिर सम्मुख लिंगराज थाना भंगा कार्यर तदारख करिछंती पुलिस कमिशनर। देखिछंती नक्सा लिंगराज मंदिर सौंदर्यकरण प्रक्रिया रे बळि पड़िबे प्राय 250 दुकानी। व्यवसाय संघ कहिछि सेमाने मासकु 300 टंका लेखाएं दांड वसूली देउछंती, तेणु उच्छेद पूर्वरु थैथान करा जिबा दरकार।
ସେବାୟତଙ୍କ ମତରେ ତରବରିଆ ଭାବେ ଉଚ୍ଛେଦ ଅଭିଯାନ ଆରମ୍ଭ କରି ସବୁ ବିଭାଗର ଅଧିକାରୀ, ମନ୍ଦିର ପ୍ରଶାସନ, ବ୍ୟବସାୟ ସଂଘ, ସେବାୟତ ସଂଘକୁ ଡାକି ଆଲୋଚନା କରାଯାଉ। ଦୋକାନ ଉଠାଇ ଦେବା ପଣ କହୁଛନ୍ତି, ଟିକେ ଦୋକାନୀମାନଙ୍କୁ ଟିକେ ଆପଣ କିଛି ସାହାଯ୍ୟ କରନ୍ତୁ। ଦୋକାନୀ ଗୋଟେ ଆପଣ ଗୋଟେ ସାଇଡ଼୍ରେ ଗୋଟେ କେଉଁଠି ଗୋଟେ ସୁବିଧା କରିକି ତାଙ୍କୁ ଗୋଟେ ଦୋକାନମାନେ ଛୋଟିଆ ଛୋଟିଆ ଦୋକାନ କରିକି ଟିକେ ଆପଣ ବସେଇବାକୁ ତାଙ୍କୁ ଦିଅନ୍ତୁ। ସେମାନେ ଚଳିବେ କେମିତି, ତାଙ୍କ ଘର ପୁଣି ଚଳିବ କେମିତି, ସେମାନେ କୁଆଡ଼େ କ'ଣ କରିବେ। ଏଥିରେ ଆମର ଭଲ ପଦକ୍ଷେପ, ସୌନ୍ଦର୍ଯ୍ୟକରଣ ହେଉ, କିନ୍ତୁ ସମସ୍ତଙ୍କ ଉପରେ ଟିକେ ବିଚାର ବିମର୍ଶ କରି ସୌନ୍ଦର୍ଯ୍ୟକରଣ ହେଉ, କିଛି ଅସୁବିଧା ନାହିଁ। ହଁ, ଜଗନ୍ନାଥ ମନ୍ଦିର ଯେମିତି ଇଣ୍ଟରନ୍ୟାସନାଲ ଲେବୁଲ ୱାର୍ଲଡ଼ରେ ଯେମିତି ଫେମସ୍ ହେଇଛି, ସେମିତି ବି ଆମର ଲିଙ୍ଗରାଜ ମନ୍ଦିର ଏମିତି ଭୁବନେଶ୍ୱର ବି ଫେମସ୍ ହେବା କଥା। ଯେମିତି ସେଠିକୁ ଯେମିତି ୱାର୍ଲଡ଼ରୁ ବି ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲ ନ୍ୟାସନାଲ ଲେବୁଲରେ ଯେମିତି ଫେମସ୍ ହେଇଛି, ଏଠି ବି ସେମିତି ଏ ମନ୍ଦିରକୁ ବି ବେଶୀ ଡେଭଲପ୍ କରିବା କଥା। ୟୁନେସ୍କୋ ବିଶ୍ୱ ଐତିହ୍ୟ ସହର ତାଲିକାରେ ରହିଛି ଭୁବନେଶ୍ୱର। ସହରର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ଲିଙ୍ଗରାଜ ମନ୍ଦିରକୁ ପ୍ରାଥମିକତା ଦେଇଛନ୍ତି ସରକାର। ସପ୍ତାହକ ମଧ୍ୟରେ ଏକାମ୍ର କ୍ଷେତ୍ର ପାଇଁ ସରକାର ବଡ଼ ଧରଣର ଯୋଜନା ଘୋଷଣା କରିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ହଟିବ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଥାନା, ଜବରଦଖଲ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବ୍ୟାଖ୍ୟାନ କେନ୍ଦ୍ର। ଏ ନେଇ କାର୍ଯ୍ୟ ଆରମ୍ଭ କରିଥିବା ଏକାମ୍ର କ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କମିଟି କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳ ମେଡିକାଲ ପରେ ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି। ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ହସ୍ପିଟାଲରେ ରୋଗୀଙ୍କ ଜୀବନ ସହ ଖେଳ। ନର୍ସ ବଦଳରେ କ୍ୟାଣ୍ଟିନ୍ରେ କାମ କରୁଥିବା ମହିଳା ଦେଲେ ଇଞ୍ଜେକ୍ସନ। ଦେଖନ୍ତୁ ଏହି ମହିଳାଙ୍କୁ କିପରି ସେ ବେଫିକର ଭାବେ ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ, ୱାର୍ଡ ଭିତରେ ଖୁଲମ ଖୁଲା ଦେଉଛନ୍ତି ଇଞ୍ଜେକ୍ସନ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ହେଉଥିବା ଅଭିଯୋଗ ଆସିବା ପରେ ସଜାଗ ହୋଇପାରିଲେନି ମେଡିକାଲ କର୍ତ୍ତୃପକ୍ଷ। ତେବେ ଏଭଳି ଭିଡ଼ିଓରୁ ମେଡିକାଲରେ ରୋଗୀଙ୍କ ପ୍ରତି ଡାକ୍ତର ନର୍ସମାନଙ୍କର କେତେ ଦାୟିତ୍ୱ ରହିଛି ତାହା ସୂଚାଉଛି। ସରକାର 5T ଗୁରୁତ୍ୱର ସହ ନେଇଥିବା ବେଳେ ସମସ୍ତ ନିୟମ କାନୁନକୁ ଜଳାଞ୍ଜଳି ଦେଇ କିପରି ରୋଗୀଙ୍କୁ କ୍ୟାଣ୍ଟିନ୍ କର୍ମଚାରୀ ଇଞ୍ଜେକ୍ସନ ଦେଲେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଦିନ ରଥଯାତ୍ରାକୁ ନେଇ ବିବାଦ। ଜାମସେଦପୁରର ଶ୍ରୀମନ୍ ନାରଦୀୟ ଭାଗବତ ନିକୁଞ୍ଜ ଟ୍ରଷ୍ଟ ଦ୍ୱାରା ଆଗାମୀ December 29 ତାରିଖରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ କରିବାକୁ ନେଇ ପ୍ରକାଶ ପାଇଛି ବିଜ୍ଞାପନ। ୱେବସାଇଟ୍ରେ ଦିଆଯାଇଛି, ରଥଯାତ୍ରା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥରେ ବିରାଜମାନ ହୋଇ ନଗରବାସୀଙ୍କୁ ଆଶୀର୍ବାଦ ଦେବେ। ରଥଯାତ୍ରା ରାମ ପାର୍କ ଶ୍ୟାମ ଏନକ୍ଲେଭ ଜନକୀପୁରୀରୁ ବାହାରି ଶାଲିମାର ଗାର୍ଡେନ୍ ପର୍ଯ୍ୟନ୍ତ ଯିବ। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବାର ନିୟମ ରହିଛି। ହେଲେ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଆୟୋଜନ ହେବାକୁ ଥିବାକୁ ରଥଯାତ୍ରାକୁ ନେଇ ପ୍ରକାଶ ପାଇଛି ମିଶ୍ରିତ ପ୍ରତିକ୍ରିୟା। ଏହି ରଥଯାତ୍ରା ତୁରନ୍ତ ବନ୍ଦ କରିବା ପାଇଁ ଶ୍ରୀମନ୍ ନାରଦୀୟ ଭଗବତ ନିକୁଞ୍ଜ ଟ୍ରଷ୍ଟକୁ ଅବଗତ କରାଯାଇ ବନ୍ଦ କରିବାକୁ କୁହାଯାଉଛି ବୋଲି କହିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସନକୁ ଆମ ନିବେଦନ, ଖୁବ୍ ଶୀଘ୍ର ଏବଂ ତାଙ୍କୁ ସେଠି ଚିଠି କରନ୍ତୁ ମନ୍ଦିର ତରଫରୁ, ଯେ ବର୍ତ୍ତମାନ ରଥଯାତ୍ରା ଜଗନ୍ନାଥଙ୍କ ନାଁରେ କୌଣସି ରଥଯାତ୍ରା ନକରି ସେ ଆଉ କ'ଣ ରଥଯାତ୍ରା କରୁଛନ୍ତି, କାହା ଉପରେ କାଢ଼ୁଛନ୍ତି କାଢ଼ନ୍ତୁ। ଧର୍ମ ଯେଉଁଦିନ ତା'ର ତିଥି, ଯେଉଁଦିନ ପରମ୍ପରା, ସେଇଦିନ ହେବ। ମନ ଇଚ୍ଛା ଟଙ୍କା ଆଦାୟ କରିବା ପାଇଁକା ଧର୍ମକୁ ଆଘାତ ଦେଇ ଦିଆଯାଇପାରିବ ନାହିଁ। ତାହେଲେ ଗଜପତିଙ୍କ କଥା କ'ଣ ଫୁ? ଗଜପତି ଯେଉଁ କହିଥିଲେ ଗୋଟେ ତିଥିରେ ହେବ, ସରକାର ଯେଉଁଟାକୁ ମାନେ ଗ୍ରହଣ କରିଥିଲେ, ବର୍ତ୍ତମାନ ସେଟା କ'ଣ ହେଲା? ତେଣୁ ଏଇଟା ଧାର୍ମୀୟ ଭାବନାକୁ କ୍ଷୁର୍ଣ୍ଣ କରୁଛି ଏବଂ ମୋର ବ୍ୟକ୍ତିଗତ ମତ, ଏସବୁରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ ଏବଂ ଭବିଷ୍ୟତରେ ଏଭଳିଆ କୌଣସି ପରିସ୍ଥିତି ନିଅନ୍ତୁ ନାହିଁ। ଇଏ ଧାର୍ମିକ ଚିନ୍ତାଧାରାକୁ କୁଠାରଘାତ କରୁଛି। ସେଥିପାଇଁ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ସଜାଗ ହେବା ଦରକାର। ଯେଉଁଠି ଏଭଳିଆ କାମ ହେଉଛି ସେ ଜାଗାରେ ନିଜେ ପହଞ୍ଚିକି ତାଙ୍କୁ ବୁଝିବା ଦରକାର ଯେ ପ୍ରଭୁ ଯେତେବେଳେ ସମସ୍ତଙ୍କର ହେଲେ, ପ୍ରଭୁଙ୍କ ନୀତିଗତ ଯେତେବେଳେ ସମସ୍ତଙ୍କର ସେହିଭଳି ହେବା ଦରକାର ଯେତେବେଳେ ମନ୍ଦିରର ହେଉଛି। December 22 ଭାରତ ୱେଷ୍ଟଇଣ୍ଡିଜ ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅନ୍ଲାଇନ୍ ଟିକେଟ୍ ବିକ୍ରି। ପେଟିଏମ୍ ଜରିଆରେ ସନ୍ଧ୍ୟା 5 ପରେ ଏହି ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନ୍ଲାଇନ୍ ବିକ୍ରି ପାଇଁ ମୋଟ 8,200 ଟିକେଟ୍ ଆସିଛି। 6 ଗ୍ୟାଲେରୀ ପାଇଁ ଟିକେଟ୍ ମୂଲ୍ୟ 400 ଧାର୍ଯ୍ୟ କରାଯାଇଥିବା ବେଳେ 2 ଓ 4 ଗ୍ୟାଲେରୀର ଟିକେଟ୍ ମୂଲ୍ୟ 500 ରଖାଯାଇଛି। ସେହିପରି ସ୍ପେଶାଲ ଏନ୍କ୍ଲୋଜର 3,000, ନ୍ୟୁ ପାଭିଲିୟନ୍ ଓ ଏସି ବକ୍ସ ଟିକେଟ୍ ଦାମ 5,000 ରଖାଯାଇଛି। ପ୍ରତି ଟିକେଟ୍ରେ 18% GST ଅଲଗା। ଆସନ୍ତାକାଲି ସୁଦ୍ଧା ଦିନ ଅନ୍ଲାଇନ୍ ଟିକେଟ୍ ବିକ୍ରି ଜାରି ରହିବ ଏବଂ ଅନ୍ଲାଇନ୍ରେ ଟିକେଟ୍ କିଣିଥିବା ଦର୍ଶକ 19, 20 ଏବଂ 21 ତାରିଖ ଦିନ ଷ୍ଟାଡିୟମ୍ ନିକଟସ୍ଥ କେମ୍ବ୍ରିଜ୍ ସ୍କୁଲ ପରିସରରେ ଥିବା କାଉଣ୍ଟରରୁ ରିଡେମ୍ପସନ୍ କରି ବୈଧ ଟିକେଟ୍ ପାଇପାରିବେ।
ଏହାପରେ ଆସନ୍ତା 19 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। आमे ऑनलाइन ने प्राय 8200 टिकेट देचु 5 तारिखु आज प्राय 5टा बेले अवेलेबल हबो तो समस्ते ऑनलाइन ने जेहेतु आटे टाइम समस्ते ट्राए करती तो से साइट टिके जाम रहे तो एते व्यस्त होवार किछि नाही। काली आडुकु जदि आज भी जो माने ट्राए करिवे जदि न पाइले भी काली भी अवेलेबिलिटी रहिबो ऑनलाइन रे जदि भी ऑनलाइन ने फेल कले जनसाधारण आमे ऑफलाइन ने 19-20 तारिख दिन जो लाइन ने रहिकि भी टिकेट पाइ परिबे। ଆଜି କୋଣାର୍କ ମହୋତ୍ସବର ପଞ୍ଚମ ତଥା ଶେଷ ସନ୍ଧ୍ୟା। ପ୍ରତିଦିନ ପରି ଆଜି ବି ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଦର୍ଶିତ ହେବ ଭାରତନାଟ୍ୟମ୍ ଓ ଓଡ଼ିଶୀ। ଦେଖୁଛନ୍ତି କୋଣାର୍କରୁ ସିଧାସଳଖ ଚିତ୍ର। ବର୍ତ୍ତମାନ ନୃତ୍ୟ ପରିବେଷଣ ଚାଲିଛି।
कोणार्क सीधा सलक चित्र देखुले मुक्ताकाश रंगमंच नृत्य परेशन करलाकार आज होणार्क महोत्सव पंचम तथा शेष संध्या समय सारी सारा क्विट रखा अधिक खबर देखा लगन करूँ newjetinodia.com आम फेसबुक पेज /newjetinodia ट्विटर हैंडल @newjetinodia और यूट्यूब चैनल /newjetinodia नमस्कार।